ନମସ୍କାର, ସତ କି କାହାଣୀର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନିଶିକର। ବିଚିତ୍ର ବିଶ୍ୱ ଭିତରେ ଦୁନିଆର ସବୁଠାରୁ ବଡ଼ ରହସ୍ୟମୟ ସ୍ଥାନ ଆଫ୍ରିକାର ସାହାରା ମରୁଭୂମିର ମଝାମଝିରେ ଏକ 50 କିଲୋମିଟରର ଲମ୍ବା ଚଉଡ଼ା ରିଚାର୍ଜ ଷ୍ଟ୍ରକ୍ଚର। ଏହା ହେଉଛି ଏକ ରହସ୍ୟପୂର୍ଣ୍ଣ ସ୍ଥାନ। ଏହା ଏକ ଅଦ୍ଭୁତ କଳାକୃତି। କେବଳ ପୃଥିବୀ ପୃଷ୍ଠରୁ ନୁହେଁ, ଅନ୍ତରୀକ୍ଷରୁ ମଧ୍ୟ ସ୍ପଷ୍ଟ ଦେଖାଯାଇଥାଏ ଏହି ସ୍ଥାନ। ଏହାର ନିର୍ମାଣ କେମିତି ହୋଇଥାଇପାରେ, ଏହାକୁ ନେଇ ଏବେ ବି ଗବେଷଣା ଜାରି ରହିଛି। କେତେ ଲୋକ ତ ଏହାକୁ ଏଲିୟନ ମାନଙ୍କ ସହ ଯୋଡ଼ନ୍ତି ଆଉ କୁହନ୍ତି ଅନ୍ୟ ଗ୍ରହର ପ୍ରାଣୀମାନେ ଏହି ବିଶାଳକାୟ ଆକୃତି କରିଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ ପାଖରେ ଏହାର ନିର୍ମାଣର ନିଜ ନିଜର ତଥ୍ୟ ରହିଛି। ବହୁତ ଦିନ ଗବେଷଣା ପରେ ବୈଜ୍ଞାନିକମାନେ ଯୋଉ ତଥ୍ୟରେ ପହଞ୍ଚିଲେ, ତାହା ଟିକେ ବିଶ୍ୱାସଯୋଗ୍ୟ। କୁହାଯାଏ କି ସାହାରାର ଏହି ଅଞ୍ଚଳ ପୂର୍ବରୁ ସମୁଦ୍ରରେ ପୁରା ବୁଡ଼ି ରହିଥିଲା, କିନ୍ତୁ ସମୟ ଅନୁସାରେ ଧୀରେ ଧୀରେ ବଦଳିଥିଲା ଏବଂ ଦୁନିଆର ସବୁଠାରୁ ବଡ଼ ମରୁଭୂମି ପାଲଟିଗଲା। ସମୁଦ୍ର ଧୀରେ ଧୀରେ ଦୂରେଇ ଗଲା ଆଉ ପାଣି ବାଲି ମିଶି ଏ ପ୍ରକାର ଆକୃତି ନେଲା। ଏହାପରେ ଜଳ ଆଉ ବାଲି ମିଶିକିରି ଗୋଟେ ବିଶାଳକାୟ ଆଖି ପରି ଦେଖାଗଲା, ଯାହାକୁ କି ସାହାରାର ଆଖି ବୋଲି ସମ୍ବୋଧନ କରାଗଲା। ହେଲେ ବି ଦୁନିଆରେ ଏହା କେବଳ ଗୋଟିଏ ଆକୃତି ନୁହେଁ। ଏମିତି ଅନେକ ଆକୃତି ପୃଥିବୀର ବହୁ ଜାଗାରେ ଦେଖିବାକୁ ମିଳେ। ଯେମିତିକି ବେଲଜିୟମର ଦ ଗ୍ରେଟ୍ ବ୍ଲୁ ହୋଲ୍ ମଧ୍ୟ ଦୂରରୁ ଦେଖିଲେ ଏକ ନୀଳ ଆଖି ପରି ଦେଖାଯାଏ। ଆଜି ପାଇଁ କାହାଣୀ ଏଇଠି ରଖୁଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।